ଅଧାରେ ଅଟକିଛି ଅମୃତ ଯୋଜନା। ଯୋଜନା ନାଁରେ ବ୍ୟାପକ ହରିଲୁଟ, ଲୋକଙ୍କ ପାଖରେ ପହଞ୍ଚୁନି ବିଶୁଦ୍ଧ ପାନୀୟ ଜଳ। ଯୋଜନା ଅଛି କିନ୍ତୁ ହୋଇନି କୌଣସି କାର୍ଯ୍ୟ। ଭଦ୍ରକ ସହରକୁ 2 ବର୍ଷ ପୂର୍ବେ ଅମୃତ ଯୋଜନାରେ ସାମିଲ କରାଯାଇଥିଲା, ସେଥିପାଇଁ ଜିଲ୍ଲାକୁ 83 କୋଟି ଟଙ୍କା ମଞ୍ଜୁର ମଧ୍ୟ ହୋଇଥିଲା। ଲକ୍ଷ୍ୟ ଥିଲା ଏହି ଯୋଜନାରେ ସହରକୁ ପାଇପଲାଇନ୍ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, କିନ୍ତୁ ସମସ୍ତ ଲକ୍ଷ୍ୟ ପ୍ରତିଶ୍ରୁତି ଦିଗହରା। ଆଜି ପର୍ଯ୍ୟନ୍ତ ସହରବାସୀ ପାଇପାରୁନାହାନ୍ତି ବିଶୁଦ୍ଧ ପାନୀୟ ଜଳ। ଖାଲି ପାନୀୟ ଜଳ ନୁହେଁ, ଏହି ଯୋଜନାରେ ଆସୁଥିବା ଅମୃତ ଯୋଜନା ପାର୍କରେ ମଧ୍ୟ ଅବହେଳା ଦେଖାଯାଇଛି। ପାର୍କରେ ଥିବା ପୋଖରୀରେ ବୋଟିଂ ବ୍ୟବସ୍ଥା ଥିବାବେଳେ ମଧ୍ୟ ବିନା ଲାଇଫ୍ ଜ୍ୟାକେଟ୍ରେ ବୋଟିଂ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କେବଳ ପାନୀୟ ଜଳ ନୁହେଁ, ପାର୍କିଂ ଡ୍ରେନେଜ୍ ସୁବିଧା ନଥିବା କହିଛନ୍ତି ଅଞ୍ଚଳବାସୀ। ଆଉ ବିଭିନ୍ନ ପ୍ରକାର ସମସ୍ୟା, ରାସ୍ତା କ'ଣ, ରାସ୍ତାକୁ ଦେଖନ୍ତୁ, ଡ୍ରେନ୍କୁ ଦେଖନ୍ତୁ, ଡ୍ରେନ୍ ଗୋଟେ ତିଆରି ହେବ, ରୋଡ୍ ସାଇଡ୍ରେ ତିଆରି ହେବା କଥା, କିନ୍ତୁ ସେ କାମ ନହେଇଛି। ରୋଡ୍ ମଝିରେ ଗୋଟେ ଡ୍ରେନ୍ ତିଆରି ହେଇଛି, ଯେଉଁଥିପାଇଁ କି ଗାଡ଼ି, ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ଯାଇପାରୁନି। ଛୋଟ ଛୋଟ ପିଲାମାନେ ବାଡ଼ ଉପରେ ପଡ଼ୁଛନ୍ତି, ଛୋଟ ଛୋଟ ପିଲାମାନେ କେତେବେଳେ ଯେ ଗାଡ଼ି ତଳେ ପଡ଼ିବେ ସେଗୁଡ଼ା ବି ହିସାବ ନାହିଁ। ରୋଡ୍ସ ଗୁଡ଼ାକ ଭାଙ୍ଗି ରୁଜି ପକାଇକି ପାଇପ୍ ଗୁଡ଼ା ବସାଉଛନ୍ତି, ଏ ପର୍ଯ୍ୟନ୍ତ ପାଣି ଟିକେ ନାହିଁ। ଯାହାକି ସାଧାରଣତଃ ଗରିବ ଶ୍ରେଣୀ ଲୋକ, ଯାହାକି ଧନୀ ଶ୍ରେଣୀ ଲୋକ ଯିଏ ଅଛନ୍ତି, ହୁଏତ ଟିଏଲ୍ଟେ ବସାଇକି ତା ପଇସା ଅଛି, ସେ ପାଣି ନେଇପାରିଲେ, ଏଠି ଗୋଟେ ବିଶୁଦ୍ଧ ଜଳ ପାଇପାରୁନାହାନ୍ତି। ତେଣୁ ଏଇ ଯେଉଁ ଯୋଜନାଟା କରାଯାଇଛି ସରକାରଙ୍କର, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏ ଟଙ୍କା ଖର୍ଚ୍ଚ ହେଲା ପରେ ଯଦି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଏଇଟା ହେଉଛି ଦୁଃଖଦାୟକ କଥା। ଲୋକଙ୍କ କହିବା କଥା ଯେ ସରକାରଙ୍କଠୁ ପଇସା ଆସୁଛି, କିନ୍ତୁ ବିନିଯୋଗ କେଉଁଠି ହେଉଛି ସେଇଟା ସମସ୍ତଙ୍କର ଜାଣିବା ଦରକାର, ଆମର ବି ଜାଣିବା ଦରକାର ଯେ ବିନିଯୋଗ କେଉଁଠି ହେଉଛି। ଅମୃତ ଯୋଜନା ଯେଉଁ କୁହାହେଉଛି ସେଇଟା ବିନିଯୋଗ କେଉଁଠି ହେଉଛି? ତାପରେ ସନ୍ଧ୍ୟା 6ଟା ପରେ ଆଜ୍ଞା ଏଠି ପାର୍କ ବନ୍ଦ, କିନ୍ତୁ ନିୟମ ଅନୁସାରେ 7ଟା କି 9ଟା ଯାଏଁ ଖୋଲିବା ଦରକାର, କିନ୍ତୁ ଏଠି ଖୋଲି ହେଇପାରୁନାହିଁ, କାହିଁକିନା ଲାଇଟ୍ର ଏଠି କୌଣସି ଭାବରେ ସୁବିଧା ହେଇପାରୁନାହିଁ। ପାନୀୟ ଜଳ ପ୍ରକଳ୍ପ ପାଇଁ 213 କିଲୋମିଟର ଲମ୍ବର ପାଇପ୍ଲାଇନ୍ ବିଛାଯିବାର ଥିଲା, ମାତ୍ର ଏପର୍ଯ୍ୟନ୍ତ 188 କିଲୋମିଟର ଲମ୍ବର ପାଇପ୍ଲାଇନ୍ ବିଛା କାମ ସରିଛି। ଯେଉଁ ସ୍ଥାନରେ ପାଇପ୍ଲାଇନ୍ ବିଛା ସରିଛି ସେହି ଜାଗାରେ ମଧ୍ୟ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି ଲୋକେ। ଆମେ ଏ ସମ୍ପର୍କରେ ପଚାରିବାରୁ ପୌରପାଳିକା ଅଧୀନରେ ଏକ କମିଟି ଗଠନ କରାଯାଇଛି ବୋଲି କୁହାଯାଇଛି। ଯେଉଁ ସବୁ ଘରେ ବିଶୁଦ୍ଧ ପାନୀୟ ଜଳ ପାଇନାହାନ୍ତି ତାଙ୍କୁ ତୁରନ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ପୌରପାଳିକା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି। ସରକାରୀ ଯୋଜନା ଯେତେ ଆସୁଛି ସବୁ ଖଣ୍ଡିଆ ଅବସ୍ଥାରେ ପଡ଼ିଛି, ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିଛି, ଯାହାଦ୍ୱାରା ଭଦ୍ରକବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଆଜି ଅବହେଳିତ ଅଛନ୍ତି। ଆପଣଙ୍କର ରାସ୍ତାଘାଟ ଦେଖନ୍ତୁ, ରାସ୍ତାଘାଟର ଜବରଦଖଲ ଦେଖନ୍ତୁ, ଗୋଟେ ପାର୍କିଂ ପ୍ଲେସ୍ ନାହିଁ, ବେପାରୀମାନେ ବହୁତ ହଇରାଣ ହେଉଛନ୍ତି, ଉଠା ଦୋକାନୀ ଟଲିବାଲା ରାସ୍ତା ଜାମ୍ କରୁଛନ୍ତି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ନାହିଁ, ଡ୍ରେନେଜ୍ ଅବସ୍ଥା କହିଲେ ନ ସରେ, ବର୍ଷା ପାଣି ହେଲେ ମଧ୍ୟ ଡ୍ରେନେଜ୍ ତାର ଯାଉନାହିଁ। ସେଇ ଅଳ୍ପ ସମୟ ଭିତରେ କଲେକ୍ଟର ମହୋଦୟ ମୋତେ କହିଛନ୍ତି, ଏଡିଏମ୍ଙ୍କ ପାଖରେ ଡେପୁଟି ଏକ୍ଜିକ୍ୟୁଟିଭ୍ ଡକେଇଛନ୍ତି, ଆଉ ସେଠି ବସିକି ଆମେ ଆଲୋଚନା କରିବୁ, କାରଣ ପ୍ରାୟ 2022 ଘର ଏବେ ସୁଦ୍ଧା ପାଣି ପାଇନାହାନ୍ତି ବୋଲି ଯାହା ଆମ ପାଖରେ ଖବର ପହଞ୍ଚି। ତେଣୁ ସେଟାକୁ ଆମେ କ'ଣ କରିବୁ ନା, କଥା ହେଉଛି ଲୋକଙ୍କୁ ସୋମଟ ତ ପାଣି ଦେଇ ହେବନି, ସେମାନେ ଦରଖାସ୍ତ କରିବାକୁ ପଡ଼ିବ, ସେ ଦରଖାସ୍ତ ସଂଗ୍ରହ କରିବା ପାଇଁ ଆମେ ସ୍ୱଚ୍ଛ ସାଥୀମାନଙ୍କୁ ୟୁଟିଲାଇଜ୍ କରିବୁ। ଲାଇଫ୍ ଜ୍ୟାକେଟ୍ ନ ବାନ୍ଧିକି ବୋଟିଂ କରିବାର କୌଣସି, ଆମର ଲାଇଫ୍ ଜ୍ୟାକେଟ୍ ତ ରଖାଯାଇଛି, ଯଦି କିଏ ନ ବାନ୍ଧୁଛି ସେଟା ମାନେ ଆଦୌ ଗ୍ରହଣୀୟ ନୁହେଁ। ତେବେ ପ୍ରଶାସନ କେବେ ଅଞ୍ଚଳବାସୀଙ୍କୁ ଏ ମୌଳିକ ସୁବିଧା ଉପରେ ନଜର ପକାଇବ ତାହା ଦେଖିବା ବାକି ରହିଲା। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର
आजि ही डाउनलोड करंतु अर्गस न्यूज आप इंस्टॉल करंतु निज मोबाइल रे बस खबर बे आपन को हाथ पहांता रे आपन भी जोड़ी होंतु अर्गस सहित अर्गस रो नुआ आप रे सत्य रो संधान रे अर्गस सब बेले लोकन को साथ रे।